ପ୍ରାଣ ପଛେ ଯାଉ ନିଜର ହକ ପାଇଁ ଆନ୍ଦୋଳନ ଜାରି ରହିବ, ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଦୋଷିଆ ପଞ୍ଚାୟତର ଶତାଧିକ ଲୋକ। କାହିଁକି ଏମାନେ ଝିଅ ବୋହୂଙ୍କୁ ନେଇ ଆସି ଆନ୍ଦୋଳନ ଜାରି ରଖିଛନ୍ତି? ସରପଞ୍ଚ କି ପ୍ରକାର ଏମାନଙ୍କୁ ବାମ୍ଫ ଦେଇଛି? ଆସନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ଆମ ଗୁହାଳ ଗ୍ରାମର ତିନି ଜଣ ୱାର୍ଡ଼ଙ୍କୁ ନେଇକରି ପଲିସେବା ସରପଞ୍ଚ ନ ଡକାଇ ଅଣଦେଖା କରି ଏବଂ ପଲିସେବା ଅଲଗା ଅନ୍ୟତ୍ର ଜାଗାରେ କରିନେଇ ଆମକୁ ବିରୋଧ କରି ଏବଂ ଆମେ ଆଜି ଆମର ଅନଶନ କରୁ। ଏ ବାବଦରେ ସରକାରଙ୍କୁ ଆମେ ଜଣାଇଛୁ ଏବଂ କଲେକ୍ଟରଙ୍କୁ ଜଣାଇଛୁ ଏବଂ ବିଡ଼ିଓଙ୍କୁ ଜଣାଇଛୁ, ଆମ ଜିପି ଅଫିସରଙ୍କୁ ଜଣାଇଛୁ ଏବଂ ଆମ ନୋଡାଲ ଅଫିସରଙ୍କୁ ଜଣାଇଛୁ। ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆମେ ଦୀର୍ଘ ଦିନ ଏଇଠି ସଭାପତି ପ୍ରାଥମିକ କୃଷି ସେବା ସମବାୟ ସମିତି ଶ୍ୟାମସୁନ୍ଦର ନା ଗୌରାଙ୍ଗ ପ୍ରସାଦ ଆଜି କାହିଁକି ଏମିତି ଧାରଣାରେ ବସିଛନ୍ତି? ଦୋଷିଆ ଗ୍ରାମ ପଞ୍ଚାୟତରେ ଯେଉଁ ପଲିସଭା ହେଇଛି ସମ୍ପୂର୍ଣ୍ଣ ଭାବରେ ଅନିୟମିତ ହେଇଛି। ସରକାରୀ ସ୍ତରରେ ଏସବୁ କିଛି ବାବଦରେ ଜଣାଇଛନ୍ତି? ହଁ ଜଣାଯାଇଛି। ଯଦି କାର୍ଯ୍ୟପତା କିଛି ନ ନିଆଯାଏ କ'ଣ କରିବି ଭାବୁଛନ୍ତି? ରାଜ୍ୟ ଅନଶନକାରୀ ମାନେ ଦୋଷିଆ ପଞ୍ଚାୟତରେ ଆସି ବସିଛନ୍ତି, ତାଙ୍କର ଅନିୟମିତତା ପାଇଁ ଆପଣ କ'ଣ ତାଙ୍କ ପ୍ରତିକ୍ରିୟା ରଖିଲେ, କ'ଣ ଆପଣ ତାଙ୍କ ପାଇଁ ସୁବିଧା କରିଛି? ନାଇଁ, ଦୋଷିଆ ପଞ୍ଚାୟତରେ ତାଙ୍କର ଯେଉଁ ପଲିସେବା ହେଇଛି ଏକ ନମ୍ବର ଦୁଇ ନମ୍ବର ଏବଂ ତିନି ନମ୍ବର ୱାର୍ଡ଼ ପାଇଁ ସେ କହୁଛନ୍ତି ଯେ ଆମେ ସେଦିନ ଉପସ୍ଥିତ ନଥିଲୁ ଆଉ ଜାଗା ଯେଉଁ ଜାଗାରେ ହେଲା ସେ ଜାଗାରେ ନହେଲି କହୁଥିଲୁ, ତେଣୁ ଯେଉଁଟା ସେ କହୁଛନ୍ତି ସେ ବିଷୟରେ ଆମେ ମୁଁ ଯାଇଥିଲି ତାଙ୍କ ସହିତ ଆଲୋଚନା କରିଥିଲି, ଆଲୋଚନା ଜାରି ଅଛି ଏବଂ କୋଭିଡ଼ ସାଇଡ଼ରୁ ଆମର ଯେଉଁ ସରପଞ୍ଚ ଥିଲେ ତାଙ୍କ ଗୃହରେ ଯେଉଁ ଡିସିସନ୍ ହେଇଥିଲା ଯେଉଁ ଜାଗାରେ ହେବା ପାଇଁ ଏବଂ ସେହି ଅନୁସାରେ ସେ ନୋଟିସ୍ କରିଛନ୍ତି କି କହୁଛନ୍ତି। ବର୍ତ୍ତମାନ ଆମ ଆଲୋଚନା ଚାଲିଛି, ଆଲୋଚନା ହେଇସାରିଲା ପରେ ଯଦି ସେମାନେ ଅନଶନକାରୀ ବସିଛନ୍ତି ତାଙ୍କ ପାଇଁ ଆପଣ କ'ଣ ପଦକ୍ଷେପ ସବୁ ନେଇଛନ୍ତି? ସକାଳୁ ଆସି ସେମାନେ ବସିଲେଣି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା? ନାହିଁ, ତାଙ୍କ ସହିତ ମୁଁ ଯାଇଥିଲି, ଯାଇକି ସେଠି ବସିକି ଆଲୋଚନା କଲି ଏବଂ ଏଠିକି ବିଧାୟକ ଥିଲେ ତାଙ୍କ ସହିତ ତାଙ୍କ ଲୋକଙ୍କ ସହିତ ଆଲୋଚନା ହୋଇଛି। ବର୍ତ୍ତମାନ ଆମର ଅଫିସାରୀ ଲୋକମାନଙ୍କ ସହିତ ଆଲୋଚନା କରାଯାଉଛି। ଏଠି ମୁଁ ଦୋଷିଆ ପଞ୍ଚାୟତ ଲୋକଙ୍କ ସହିତ ଆଲୋଚନା କଲି ଏବଂ ବ୍ଲକର ବିଡ଼ିଓଙ୍କ ସହିତ ମଧ୍ୟ ଆଲୋଚନା କଲି। ଯାହା ମୁଁ ଜାଣିବା ପାଇଁ ପାଇଲି, ବ୍ଲକର ବିଡ଼ିଓ ନିଜେ ସ୍ୱୀକାର କରୁଛନ୍ତି ଯେ ପଲିସେବା ଜନିତ ଅନିୟମିତତା ହୋଇଛି, କିନ୍ତୁ ମୁଁ ବୁଝିପାରୁନାହିଁ ପ୍ରଶାସନ କେଉଁ ପ୍ରକାର ଚାପର ବଶଧାରୀ ହୋଇଛି ଯେ ଏପର୍ଯ୍ୟନ୍ତ ସେମାନେ ଏ ଉପଯୁକ୍ତ ବ୍ୟକ୍ତିଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଯଦି ଏମାନେ ନ୍ୟାୟ ନ ପାଆନ୍ତି, ବାଧ୍ୟତାମୂଳକ ଆନ୍ଦୋଳନ ଜାରି ରହିବ ନିଶ୍ଚିତ ଭାବରେ। ଯେଉଁ ପ୍ରକାର ଆପଣ ଦେଖୁଛନ୍ତି ଆଜି ମାଠୁ ନେଇକି ଗୁରୁଜନ ପର୍ଯ୍ୟନ୍ତ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସିଏ ତାଙ୍କ ନ୍ୟାୟ ପାଇନାହାନ୍ତି ବା ପ୍ରଶାସନ ଆସିକି ତାଙ୍କୁ ସେହି ପ୍ରକାର ଆଶ୍ୱାସନା ବାଣୀ ଦେଇନାହିଁ। ଆପଣ ହାଇର ଅଥରିଟିକୁ ଜଣାଇଛନ୍ତି? କଲେକ୍ଟରଙ୍କଠୁ ନେଇ ପିଡ଼ିଙ୍କ ସହିତ କଥା ହେଇଛି, କିନ୍ତୁ ସେମାନେ କହିବା କଥା ଯେ ଆମର ଯେ ଭିଡ଼ିଓ ଅଛନ୍ତି ହି ଇଜ୍ କ୍ୟାପେବୁଲ୍ ଏନଫ୍ ଯେ କି ଏହି ସମସ୍ୟାକୁ ସମାଧାନ କରିପାରିବେ, କିନ୍ତୁ ନା ଭିଡ଼ିଓଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ଏଇ ଯେଉଁ ଆନ୍ଦୋଳନକାରୀଙ୍କ ସହିତ ସେମିତି ସୁଫଳ ପାଇପାରିଛନ୍ତି ନା କଲେକ୍ଟରଙ୍କୁ ଏପର୍ଯ୍ୟନ୍ତ କିଛି ପାଇଛନ୍ତି। ମୁଁ ଆଶା କରୁଛି ଯେ ଏ ବାବଦରେ ପ୍ରଶାସନ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ରଞ୍ଜନ ପ୍ରଧାନ, ସରପଞ୍ଚ ଦୋଷିଆ। ରହତବୁ, ଆପଣ ପ୍ରତିକ୍ରିୟା ରଖିବେ କ'ଣ ପାଇଁ ଆପଣଙ୍କର ପଞ୍ଚାୟତ ଲୋକ ଆଜି ଆମରଣ ଅନଶନରେ ବସିଛନ୍ତି, ଆପଣ ସରପଞ୍ଚ ହିସାବରେ କ'ଣ କହିବେ? ଆମରଣ ଅନଶନରେ ବସିଛନ୍ତି ବୋଲି ମୁଁ ଏବେ ଖବର ପାଇଲି, ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ କି ମୋତେ କୌଣସି ଜିନିଷ ଜଣାଇ ନାହାନ୍ତି ଆମେ ଆମରଣ ଅନଶନ କରିବୁ କି କୌଣସି ଅଭିଯୋଗ ଆଜି ପର୍ଯ୍ୟନ୍ତ ଦେଇନଥିଲେ। ଆପଣଙ୍କ ପଲିସ ରାମଚନ୍ଦ୍ର ଦାସ ଦୋଷିଆ ଗ୍ରାମ ପଞ୍ଚାୟତ। ଆଚ୍ଛା, ଆଜି ଆପଣଙ୍କ ଗ୍ରାମରେ ଯେଉଁ ଅନଶନରେ ବସିଛନ୍ତି ତା ଉପରେ କ'ଣ ଆପଣ? ସେମାନେ ରାଜନୀତିକ ଦୃଷ୍ଟିକୋଣରୁ ଆସିକି ଏଠି ଅନଶନରେ ବସିଛନ୍ତି, କିନ୍ତୁ ପ୍ରକୃତ ସେ ଯେଉଁ କଥା କହୁଛନ୍ତି ସେଇଟା କିନ୍ତୁ ଆକ୍ଚୁଆଲି ନ୍ୟାୟ କଥା ନୁହେଁ। ଯେ ପଲିସେବା ଯେଉଁ ଢଙ୍ଗରେ ହେବା କଥା ସେ ଢଙ୍ଗରେ ସରକାର ଯେଉଁ ନିୟମ ଅନୁଯାୟୀ ସେଇ ନିୟମ ଅନୁଯାୟୀ ପଲିସେବା ହୋଇଛି, ପଞ୍ଚାୟତରେ ବି ରେଜୁଲେସନ୍ ହୋଇକିନି ସେଇ ଜାଗା ସ୍ଥାନ ସ୍ଥିର କରାଯାଇ ପଲିସେବା କରାଯାଇ। ସେମାନେ କହୁଛନ୍ତି ତାଙ୍କର ଅଣଦେଖା କରିବା ତିନିଟା ୱାର୍ଡ଼ ମେମ୍ବରକୁ ଅଣଦେଖା ଅଣଦେଖା ଜଣେ ଜାଣିକି ଜଣେ ନ ଆସିବ ପଲିସେବାକୁ ଅଣଦେଖା ମାନେ କେମିତି ତାଙ୍କ ନିମନ୍ତ୍ରଣ କରୁଛନ୍ତି ଲୋକ ପଡ଼େ ତା ଘରୁ ତାକୁ ତ ମାନେ ପାଛଟିକି ଆଣିବାକୁ ପଡ଼ିବ ନା ୱାର୍ଡ଼ ମେମ୍ବର ହୋଇଯିବ ବୋଲି।